କିଛି ନାହିଁ ଆ ଟଙ୍କା ଶୁ କଣ ମୋ ପଦ ବଢିଲା ନା କଣ ମାବୁ ମେଣ୍ଢା ଭଳି ରଡି ଛାଡୁଛି କହଲା କହଲା ଆମେ ତମକୁ ମେଣ୍ଢା ଭଳି ଦିଶୁଛୁ ଆରେ ରାଣୀ ସାହେବା ହଠାତ୍ ମୋ ପାଠ ଭିତରେ ଆସନ୍ତୁ ଆସନ୍ତୁ ବସନ୍ତୁ ରାଣୀ ସାହେବା ନା ମୁଁ ଏଠିକି ବସିବା ପାଇଁ ଆସିନି ମୁଁ ଆସିଛି ମୋ ଟଙ୍କା ଫେରେଇ ଦେବାକୁ ମାନେ କିଛି ଲଜା ବେଳା କହୁଛ କିଅ ଏତେ ଫୋନ କଲୁ ଫୋନ ଟା ଉଠେଇଲନି ଆମେ ତ ବାଧ୍ୟ ହେଇକି ଚାଲି ଆସିଲୁ ଆଉ କିନ୍ତୁ କାହିଁକି କଣ ଏମିତି ଅର୍ଜେଣ୍ଟ କାମ ପଡିଲା ଯେ ରାଣୀ ସାହେବା ହଠାତ୍ ମୋ ଫ୍ଲାଟକୁ ଚାଲି ଆସିଲେ ଆପଣଙ୍କ କହିବା ଅନୁସାରେ ମୁଁ ଆପଣଙ୍କ ବୋଉକୁ ମାରି ଦେଇଛି ତାହେଲେ ତାହେଲେ ସେ ବଞ୍ଚିଲା କେମିତି ନାହିଁ ମୋ ଆରେ ବଞ୍ଚି ରହିକି ଆମ ଭାଇ ଭଉଣୀ ଦିଟାଙ୍କର ଚେର କାଢିବାକୁ ବସିଲେଣି ଚେର କାଟିବାକୁ ଅସମ୍ଭବ ମଲା ମଣିଷ କେବେ ବଞ୍ଚିପାରେ ନା ଯଦି ତମେ ତାକୁ ମାରିଦେଇଛ ଆରେ ଇଏ ତ ସୁରଭି ତାକୁ ମୁଁ ମର୍ଡର କରି ମାଟି ତଳେ ପୋତି ଦେଇଥିଲି ଯଦି ଆପଣ ତାକୁ ମାଟି ତଳେ ପୋତି ଦେଇଥିଲେ ତାହେଲେ ସେ ଆମ ଘରକୁ ଗଲା କେମିତି ତା ମାନେ ଆପଣ ମତେ ଅବିଶ୍ୱାସ କରୁଛନ୍ତି ଆପଣଙ୍କ ଉପରେ ଯଦି ଅବିଶ୍ୱାସ ରହିଥାନ୍ତା ତାହେଲେ ଆଡଭାନ୍ସ ବାବଦକୁ ଅଧିକ 2,00,000 ଟଙ୍କା ମୁଁ ଦେଇନଥାନ୍ତି କିନ୍ତୁ ଏବେ କହୁଛି ଆପଣ ହେଉଛନ୍ତି ଜଣେ ଛୋଟ ମିଛୁଆ ବାସ୍ ରାଣୀ ସାହେବା ବାସ୍ ଆଜି ଯାଏ ଅନଳ ପାର୍ଯ୍ୟକୁ ଏଭଳି କଥା କହିବାକୁ କେହି ସାହସ କରିନାହାନ୍ତି ଯଦି ଆପଣଙ୍କର ଅବିଶ୍ୱାସ ହେଉଛି ତାହେଲେ ମୁଁ ପଲ୍ଲବୀକି ଡାକି ଦେଉଛି ପଚାରନ୍ତୁ ରାଣୀ ସାହେବା ଏ ହଉଛି ସୁରଭିର ଭାଉଜ ପଲ୍ଲବୀ ୟାଠାରୁ ପ୍ରକୃତ କଥାଟା ବୁଝି ନିଅନ୍ତୁ ଆଚ୍ଛା ମା ତମେ କଣ ସୁରଭିର ଭାଉଜ କଣ ଅବିଶ୍ୱାସ ହଉଛି ବିଶ୍ୱାସ ଅଛି ବୋଲି ତ ମୁଁ ମା ପଚାରୁଛି ଆଚ୍ଛା ତମ ନଣଦ ସୁରଭି ସେ କେଉଁଠି କହିଲ ମା ସେ ତ ମରିଯାଇଛି ତାକୁ ସାର୍ ନିଜେ ମାରି ଦେଇଛନ୍ତି ଏଥର ବିଶ୍ୱାସ ହେଲା ତ ଯଦି ଅବିଶ୍ୱାସ ହେଉଛି ତାହେଲେ ତା ଡେଡ୍ ବଡିର ଫଟୋଟା ଦେଖିନିଅ ଜାଣିବା କଷ୍ଟକର ମୋତେ ଲାଗୁଛି ୟା ଭିତରେ କିଛି ନା କିଛି ଗୋଟେ ରହସ୍ୟ ଲୁଚି ରହିଛି ସେ ରହସ୍ୟ ଖୋଜି ବାହାର କରନ୍ତୁ ରାଣୀ ସାହେବା ହୁଏତ ଆପଣଙ୍କ ବୋଉ ମରିଯିବା ପରେ ଆପଣଙ୍କ ସମ୍ପତ୍ତି ଲୋଭରେ ଆପଣଙ୍କୁ ସିଏ ବ୍ଲାକମେଲିଂ କରୁଛି ଆପଣଙ୍କର ଏ କଥାରେ ଯଦି ସତ ହେଇଥାଏ ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି କାହିଁକି ନା ମୋ ନାଁ ହେଉଛି ରାଣୀ ସାହେବା ମାୟାବତୀ
ନୁହ କଣ କମ ଥିଲା କଣ ବୋଲା ହେଲା ପିସି ମହାନ୍ତି ମାନେ ଶ୍ରୀମନ ଶ୍ରୀଯୁକ୍ତ ପ୍ରେମଚାନ୍ଦ ମହାନ୍ତି ଲୋକମାନଙ୍କ କାର୍ଯ୍ୟକଳାପକୁ ଦେଖି ସମସ୍ତେ କହନ୍ତି ପରମ ତୃତୀୟା ମହାନ୍ତି ସମସ୍ତେ ମୋର ସମସ୍ତେ ହେଲେ ମୁଁ ସୋଳାଟି କାହାର ନୁହନ୍ତି ଆମ ଦୁଇ ଜଣଙ୍କର ବୁଦ୍ଧି ଏ କହିଗଲେ ରହିବନି ଆଉ କେଉଁଠି ଶାନ୍ତି ଆମେ ଏଠାରେ ଆସୁଛୁ ଅନର ବାବୁ ଆପଣଙ୍କୁ ଅସମ୍ମାନିତ କରିଥିବାରୁ ମୁଁ ଆପଣଙ୍କ ପାଖରୁ କ୍ଷମା ମାଗି ନେଉଛି ଆସ ଭାଇ ନାଇଁ ସାର୍ ମୋ ମୁଣ୍ଡରେ କାହିଁ କିଛି ପଶୁନି ମୋ ମୁଣ୍ଡରେ କିନ୍ତୁ ଠିକ ପଶୁଛି ରାଣୀ ସାହେ ଭାଗରେ ଯିଏ ବୋଉ ସାଜିଛି ସେ ପ୍ରକୃତରେ ସୁରଭି ମୁଁ ଯୋଉଦିନ ତାକୁ ମର୍ଡର କଲି ସେ ହଉଛି ପ୍ରକୃତରେ ଛନ୍ଦା ଓ ମନ କହୁଛି ଏକା ଚେହେରା ଦୁଇଟି ଝିଅ କିନ୍ତୁ ସିଏ ତ ମରିଯାଇଛି ଆପଣ ତାକୁ ନିଜେ ମାରି ଦେଇଛନ୍ତି ଏବେ କଣ ହବ ମୁଁ କିଛି ବୁଝିପାରୁନି ବିନା ଜାଣିଛନ୍ତି କିନ୍ତୁ ତାଙ୍କ ଭଉଣୀ ମରିଯାଇଛି କଥାଟା ଧରା ପଡ଼ିଯିବ ଅଡୁଆ ଭିତରେ ସେ ଅଡୁଆ ସୁତା ଖୋଲିବା ପୂର୍ବରୁ ଆହୁରି ଅଡୁଆ କରିଦେବି ଦରକାର ପଡ଼ିଲେ ସମୟ ସୁବିଧା ଦେଖି ସୁରଭିକି ମର୍ଡର କରିବି ତା ପୂର୍ବରୁ ତମ ସ୍ୱାମୀ ଯେମିତି ନ ଜାଣନ୍ତି ସୁରଭି ବଞ୍ଚିଛି ଏମିତିକି ତାକୁ ରାଣୀ ସାହେବ ଘରକୁ ଯିବାକୁ ଦବନି ଠିକ ଅଛି ସାର୍ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ତାକୁ ଏ ଘରର ଏରୁଣ୍ଡି ବତ ବି ଡେଇଁବାକୁ ଦେବିନି ମୋ ନା ଅଲଳ ମାନେ ନିଆ ତଳର ନିଆ ନୁହ କି ରକ୍ତ ଆଗ୍ନେୟଗିରିର ନିଆ ନୁହ ମୁଁ ହେଉଛି ସର୍ବ